ଆପଣ ଆପଣଙ୍କ ଯାଆଙ୍କୁ ଗୋଟେ ଡାଇମଣ୍ଡ ରିଙ୍ଗ ମଧ୍ୟ ଗିଫ୍ଟ କରିଥିଲେ। ଆଉ ଏହା ସହିତ ଯଦି କହିବା କି ଅନେକ ଘରେ ଆମେ ଦେଖିଛେ କି ଯାଆଙ୍କ ସହିତ ଖିଟ୍ପିଟ୍ ଲାଗେ, କିନ୍ତୁ ଭଲ ସମ୍ପର୍କ ଆପଣମାନଙ୍କ ଭିତରେ ଦେଖିବାକୁ ନାଇଁ, ସେଇଟା ତ ବହୁତ ଜଣ ବି ବିଶ୍ୱାସ କରିପାରୁନାହାନ୍ତି ଆଉ ବହୁତ ଜଣ ସହି ବି ପାରୁନାହାନ୍ତି। ମୁଁ ତ କହିବି କାରଣ, ବିକଜ କାହିଁକି କହିଲେ ସେ ଲାଇନ୍ଟା ଯିଏ ଦେଖୁଥିବେ ସେମାନେ ରିଲେଟ୍ କରୁଥିବେ, କିନ୍ତୁ ନାଇଁ, ସେ ଯା ଖାଲି ଗୋଟେ ମାଧ୍ୟମ, ମାନେ ଯେଉଁ କହନ୍ତି ନା ଗୋଟେ ମାନେ ପାହିଆ ଯେଉଁ ଦିଆଯାଇଛି ବାହାଘର ପରେ, ଗୋଟେ ସାନ ବୋଉ ଆସିଲେ ବଡ଼ ବୋଉ ସହିତ ସେଇଟା ତା'ର ପାହିଆ ଗୋଟେ ଆଖିଆ ଗୋଟେ ଦିଆହେଇଛି, ଖାଲି ସେଇଟା ଯେ ଆଖିଆ ଦିଆହେଇଛି, ବଟ୍ ସେମିତି କୌଣସି ଜିନିଷ ଆମ ଦୁଇ ଜଣଙ୍କ ଭିତରେ ନାହିଁ। ମାନେ ସିଏ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି କି ମାନେ ମୋର ବଡ଼ ଭଉଣୀ କିମ୍ବା ମୋର ଦରକାର ଟାଇମ୍ରେ ମୋ ମାଆର କମି ବି କେବେ ହେଇନି। ମାନେ ଗୋଟେ ମୁଁ ଏଇଠି ଗୋଟେ ବଢ଼ିଆ ଇନ୍ସିଡେନ୍ସ କହିବାକୁ ଚାହୁଁଛି ତାଙ୍କ ବିଷୟରେ। ମୋର ଜଷ୍ଟ ଏବେ ଗୋଟେ ଦେହ ଖରାପ ହେଇଥିଲା, ଗୋଟେ ଛୋଟ ସର୍ଜରୀ ହେଇଥିଲା, ମୋ ରାତିରେ କେହି ନଥିଲେ, ଇଭିନ୍ ସ୍ମାରକ ବି ରାତିରେ ମୋ ସହିତ ନଥିଲେ। ମୋ ମାଆ ବି ଥିଲେ ଘରେ, ବଟ୍ ସେଠି ଥିଲେ ଛୁଆ ପାଖରେ, କିନ୍ତୁ ମୋ ଯା ମୋ ସହିତ ରହିଥିଲେ। ତ ଗିଫ୍ଟଟା କିଛି ବଡ଼ ଜିନିଷ ନୁହଁ, ଗିଫ୍ଟ ତ ଆମେ ସମସ୍ତଙ୍କୁ ଦେଉଛୁ, ବଟ୍ ମେନ୍ କଥା ଥିଲା କି ତମେ ଗିଫ୍ଟ ଯାହା ପାଇଁ ଆଣୁଛ ସେଇଟା କେଉଁ ମନରେ ଆଣୁଛ, ସେତିକି ଭଲ ପାଇବା ଷ୍ଟ୍ରଙ୍ଗ ଥିଲେ ତମେ ଭଲ ଗିଫ୍ଟ ଗୋଟେ ଦେବାକୁ ଟ୍ରାଏ କର। ତ ତାଙ୍କ ସହିତ ମୋର ଯେଉଁ ବଣ୍ଡିଂଟା ଅଛି ସେଇଟା ଗୋଟେ ଅଲଗା ପ୍ରକାର ସମ୍ପର୍କ, ସେଇଟା ନା ଯା ନା ଭଉଣୀ ନା ମା ସେଇଟା କହିହେବନି, ସେ ସମ୍ପର୍କର ନାଁ ମୁଁ ଦେଇପାରିବିନି କାରଣ ବହୁତ ସାରା ସମ୍ପର୍କ ଅଛି। ତ ସେଥିପାଇଁ ମୋତେ ଭଲ ଲାଗେ, ସିଏ ଖୁସିରେ ରହିଲେ ମୋତେ ଭଲ ଲାଗେ ଆଉ ମୁଁ ଖୁସିରେ ରହିଲେ ତାଙ୍କୁ ଭଲ ଲାଗେ। ତ କିଛି ନାହିଁ, ଯେଉଁଟା ମୋତେ ଭଲ ଲାଗିଲା ତାଙ୍କୁ ପିନ୍ଧିଲେ ଭଲ ଲାଗେ, ମୁଁ ସେଇଟା ଉଠେଇକି ନେଇ ଆସିଲି।